ସଂସଦରେ ଅନୁପ୍ରବେଶ ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ ୟୁଏପିଏ ଅଧୀନରେ ମାମଲା। ଆଉ ଜଣେ ଅଭିଯୁକ୍ତକୁ ଧରିବାକୁ ଛଅ ସହରରେ ଘନ ଘନ ଚଢ଼ାଉ। ସଂସଦ ଭବନର ଆଠ ସୁରକ୍ଷାକର୍ମୀଙ୍କୁ ନିଲମ୍ବନ। ସଦନରେ ହଙ୍ଗାମା କରି ସସ୍ପେଣ୍ଡ ହେଲେ ଚଉଦ ଜଣ ସାଂସଦ। ସଂସଦ ଭବନରେ ପଶି ହଙ୍ଗାମା କରିବା ପଡ଼ିଲା ମହଙ୍ଗା। ଗିରଫ ପାଞ୍ଚ ଅଭିଯୁକ୍ତଙ୍କ ବିରୋଧରେ ୟୁଏପିଏ ଅଧୀନରେ ମାମଲା ରୁଜୁ କରାଯାଇଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ମାନଙ୍କ ବିରୋଧରେ ସଂସଦରେ ଅବୈଧ ଅନୁପ୍ରବେଶ ଏବଂ ଅପରାଧିକ ଷଡ଼ଯନ୍ତ୍ର ଧାରା ଲଗାଇଛି। ଦିଲ୍ଲୀ ପୋଲିସ ଓ ଇଣ୍ଟେଲିଜେନ୍ସ ବ୍ୟୁରୋର ଅଧିକାରୀ ଅଭିଯୁକ୍ତମାନଙ୍କୁ ଲଗାତାର ପଚରାଉଚରା କରୁଛନ୍ତି। ଏମାନେ ସମସ୍ତେ ସୋସିଆଲ ମିଡିଆ ପେଜ୍ ଭଗତ ସିଂ ଫ୍ୟାନ୍ କ୍ଲବ ସହ ଜଡ଼ିତ ଥିଲେ। ଆଉ ଜଣେ ଫେରାର ଅଭିଯୁକ୍ତ ଲଲିତ ଝାଙ୍କୁ ଧରିବାକୁ ଛାନ୍ଭିନ୍ କରୁଛନ୍ତି ତଦନ୍ତକାରୀ ଏଜେନ୍ସି। ଏଥିପାଇଁ ଛଅଟି ସହରରେ ଘନ ଘନ ଚଢ଼ାଉ କରାଯାଉଛି। ସେପଟେ ଘଟଣାରେ ହୋଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ବୁଧବାର ସଂସଦ ଭବନରେ ସୁରକ୍ଷା ଦାୟିତ୍ୱରେ ଥିବା ଆଠ ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛି ଲୋକସଭା ସଚିବାଳୟ। ଏଥିସହ ସଂସଦ ଭବନ ପରିସରରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ସଂସଦରେ ପ୍ରବେଶ କରୁଥିବା ସମସ୍ତଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଇଛି। ଜୋତା ଖୋଲି ସମସ୍ତଙ୍କର ଚେକିଂ କରିଛନ୍ତି ସୁରକ୍ଷାକର୍ମୀ। କେବଳ ମକର ଦ୍ୱାର ଦେଇ ସାଂସଦଙ୍କୁ ପ୍ରବେଶ କରିବାର ଅନୁମତି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ସହ ଏକ ବୈଠକ କରିଛନ୍ତି। ମାମଲାର ତଦନ୍ତ ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ସେପଟେ ଏ ଘଟଣା ନେଇ ସଂସଦର ଉଭୟ ଗୃହରେ ହୋଇଛି ଜୋରଦାର ହଙ୍ଗାମା। ଗୃହମନ୍ତ୍ରୀଙ୍କ ବିବୃତ୍ତି ଦାବି କରି ବିରୋଧୀ ସଦସ୍ୟମାନେ ଜୋରଦାର ହଟ୍ଟଗୋଳ କରିଛନ୍ତି। ଏଥିପାଇଁ ମୋଟ ଚଉଦ ଜଣ ସାଂସଦଙ୍କୁ ନିଲମ୍ବନ କରାଯାଇଛି। ଲୋକସଭାରୁ ତେର ଜଣ ସାଂସଦଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ରାଜ୍ୟସଭାରେ ଟିଏମ୍ସି ସାଂସଦ ଡେରେକ୍ ଓବ୍ରାଏନ୍ଙ୍କ ବିରୋଧରେ ବିଶୃଙ୍ଖଳିତ ଆଚରଣ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଓବ୍ରାଏନ୍ଙ୍କୁ ପୂରା ସ୍ଥିତ ଅଧିବେଶନରୁ ଗୃହରୁ ନିଲମ୍ବିତ କରାଯାଇଥିବା ବେଳେ ତାଙ୍କ ବିରୋଧରେ ମାମଲା ସ୍ୱାଧିକାର କମିଟିକୁ ପଠାଯାଇଛି। ଏ ଘଟଣା ନେଇ ବିରୋଧୀ ଲୋକସଭାରେ ହୋହାଲ୍ଲା କରୁଥିବା ବେଳେ ବାଚସ୍ପତି ଓମ୍ ବିର୍ଲା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜନାଥ ଏହାକୁ କଡ଼ା ନିନ୍ଦା କରିଥିବା ବେଳେ ଗଣତନ୍ତ୍ରର ମନ୍ଦିରରେ ଏଭଳି ଅରାଜକତା କେବେ ବି ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି। सबने उसको कंडम किया है। बहुत ही दुर्भाग्यपूर्ण घटना है, इसमें कहीं दो मत नहीं है। और आपने इसको तुरंत इसका संज्ञान लेते हुए इस मामले की पूरी जांच का जो है आदेश दे दिया है। मैं समझता हूं कि भविष्य में हम सारे सांसद, चाहे वो पक्ष के हों अथवा प्रतिपक्ष के हों, सभी को सावधानी बरतने की आवश्यकता है। जिनको भी हम पास देते हैं, ऐसे व्यक्ति को पास न दिया जाए जो जाकर इस प्रकार की अराजक स्थिति संसद भवन के अंदर पैदा कर दे। यह हम सभी को, केवल सत्ता पक्ष ही नहीं बल्कि दूसरे पक्ष के लोगों को भी यह सावधानी बरतने की जरूरत है। और आपने तुरंत संज्ञान लेकर इस मामले का, अध्यक्ष महोदय, आपने जांच का आदेश दिया है और अन्य भी जो प्रशासन भविष्य में लिए जा सकते हैं वह लिए जाएंगे। ସଂସଦରେ ଅନୁପ୍ରବେଶ କରିଥିବା ଏ ଯୁବକମାନଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା, ଏନେଇ କରାଯାଉଛି ଛାନ୍ଭିନ୍। ତଦନ୍ତରୁ ଏଯାଏଁ ଯେଉଁ ତଥ୍ୟ ମିଳିଛି, ସେଥିରୁ ଫେରାର ଅଭିଯୁକ୍ତ ଲଲିତ ଝା ହିଁ ଘଟଣାର ମାଷ୍ଟର ମାଇଣ୍ଡ ବୋଲି ସନ୍ଦେହ କରାଯାଉଛି। ଲଲିତ ଝା ହିଁ ଗୁରୁଗ୍ରାମରେ ନିଜ ଫ୍ଲାଟ୍ରେ ସମସ୍ତ ଅଭିଯୁକ୍ତଙ୍କୁ ମିଟିଂ ପାଇଁ ଡକାଇଥିଲା। ଲଲିତ ଝା ହିଁ ମୋବାଇଲରୁ ଭିଡ଼ିଓ ସୁଟିଂ କରି ସୋସିଆଲ ମିଡିଆରେ ଅପଲୋଡ଼ କରାଇଥିଲା। ପ୍ରଶ୍ନ ଉଠୁଛି, ଏ ଲଲିତ ଝା କିଏ? ସଂସଦରେ ସ୍ମୋକ୍ କଲର କାନିଷ୍ଟର ହଙ୍ଗାମା ପଛରେ କ'ଣ ଥିଲା ପ୍ଲାନ୍? ଅନ୍ୟ କିଛି ଷଡ଼ଯନ୍ତ୍ର କରାଯାଇଥିଲା କି? ଏତେ ବଡ଼ ଷଡ଼ଯନ୍ତ୍ର ପଛରେ ଆଉ କେଉଁ ଗୋଷ୍ଠୀ ସାମିଲ ଅଛି କି? ଡିସେମ୍ବର 13 ତାରିଖରେ ସଂସଦ ଭିତରେ ଓ ବାହାରେ ହଙ୍ଗାମା କରିବାକୁ ଦିନ ସ୍ଥିର ହୋଇଥିଲା, କାରଣ 2001 ଡିସେମ୍ବର 13ରେ ହିଁ ପାକିସ୍ତାନୀ ଆତଙ୍କବାଦୀ ସଂସଦ ଉପରେ ଆକ୍ରମଣ କରିଥିଲେ। ଆଉ 22 ବର୍ଷ ପରେ ପୁଣି ସେମିତି କରିବାକୁ ଅପଚେଷ୍ଟା କରାଗଲା। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।